କଟକ ନିଆଳି ବ୍ଲକ ମହଙ୍ଗପଡ଼ା ଗାଁର 42 ବର୍ଷୀୟ ଅଭୟ ଜେନା ମୁଖ ଗହର କର୍କଟରେ ପୀଡ଼ିତ ହୋଇ କଷ୍ଟ ଭୋଗୁଛନ୍ତି। ଦୀର୍ଘ ବର୍ଷ ହେଲା ଯନ୍ତ୍ରଣାରେ ଛଟପଟ ହେଉଛି ଜୀବନ। ଏଣେ ବାପାଙ୍କୁ ରୋଗଶଯ୍ୟାରେ ପଡ଼ିଥିବା ଦେଖି ବାପାଙ୍କ ସେବା କରୁଛି କୁନି ପୁଅ। ମା ପରଘରୁ ମାଗିଜାଚି ଆଣି ଖାଇବାକୁ ଦେଉଥିବା ବେଳେ ବାପାଙ୍କ ପାଖରେ ଜଗି ରହୁଛି ପୁଅ। ଏବେ ଧୀରେ ଧୀରେ ଅଭୟଙ୍କ ଅବସ୍ଥା ବିଗିଡ଼ିବାରେ ଲାଗିଲାଣି, ଯାହାପାଇଁ ଏବେ ବିଛଣାରେ ପଡ଼ି ରହିଛନ୍ତି ଅଭାବୀ ଅଭୟ। ଅଭୟ କ୍ୟାନ୍ସରରେ ପୀଡ଼ିତ ହେବା ପରେ ଧାର କରଜ କରି ଚିକିତ୍ସା ବାବଦରେ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରିସାରିଛନ୍ତି ସ୍ତ୍ରୀ ବିନୀତା। ହେଲେ ଏବେ ଆଉ ପାଖରେ କାଣି କୋଡ଼ିଟିଏ ମଧ୍ୟ ନାହିଁ, ତେଣୁ ଘରେ ପଡ଼ି ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ପୁରା ପରିବାର। ଆଉ ବାପାଙ୍କୁ ଦେଖି ଭାଙ୍ଗି ପଡ଼ୁଛି କୁନି ପୁଅ। ମୁଁ ଆଗରୁ ଆଜ୍ଞା ଆଡ଼ମିଶନ ହେଇକରି ବହୁତ ପ୍ରକାର ଖର୍ଚ୍ଚ କଲି, ଯାହାଫଳରେ ଦେହ ଭଲ ହେଉନି। ଏବେ ଗଭର୍ଣ୍ଣମେଣ୍ଟ କିଛି ସହାୟତା କଲେ ମୁଁ ଭଲ ହେଇପାରିବି। ମେଡ଼ିସିନ ଖାଇବା ମୋତେ ପଇସା ନାହିଁ, ମେଡ଼ିସିନ ଦେଖୁଛି ଡାକ୍ତର 4,000-5,000 ଟଙ୍କା ମେଡ଼ିସିନ ଦେଖୁଛି। 5,000 ଟଙ୍କା ସରିଲା ପରେ ପୁଣି ଏକୁ ଜାଣିବି ମୁଁ ଆଜ୍ଞା ମୁଁ ଦିଆ କାମ ପାଏ ଘରେ କ'ଣ କରୁଛି। କିଛି ସହାୟତା କଲେ ମୁଁ ଦେହ ଟିକେ ଭଲ ହେଇଛି ଏବଂ ପୁଅ ସ୍ତ୍ରୀକୁ ପୋଷିପାରିବି। ଏବେ ଅଭୟଙ୍କ ଦୁଇ ଗୋଡ଼ ଅଚଳ ହେବା ସହ ମେରୁଦଣ୍ଡ ହାଡ଼ ଦବିବାରେ ଲାଗିଛି। ରୋଗାକ୍ରାନ୍ତ ଅଭୟଙ୍କ ପରିବାରକୁ ସରକାରଙ୍କ ପକ୍ଷରୁ ମାସକୁ ମିଳୁଛି କେବଳ 15 କେଜି ଚାଉଳ। ସେଥିରେ ତିନି ପ୍ରାଣୀ କୁଟୁମ୍ବ କଷ୍ଟେମଷ୍ଟେ ଚଳୁଥିବା ବେଳେ ସ୍ୱାମୀଙ୍କ କ୍ୟାନ୍ସର ଚିକିତ୍ସା କେମିତି କରିବେ ତାକୁ ନେଇ ଚିନ୍ତାରେ ପଡ଼ିଛନ୍ତି ସ୍ତ୍ରୀ। ସରକାରୀ ସ୍ତରରେ ହେଉ କିମ୍ବା କେଉଁ ବୈଜ୍ଞାନିକ ବ୍ୟକ୍ତି ସାହାଯ୍ୟ କଲେ ସ୍ୱାମୀଙ୍କ ଚିକିତ୍ସା ହୋଇପାରନ୍ତା ବୋଲି ସେ ଆଶା କରିଛନ୍ତି। ଚଳିବା ପାଇଁ ଅସୁବିଧା, ବନ୍ଧୁ ବାନ୍ଧବ ଯିଏ ଯାହା ଯେମିତି ଦେଲେ କି ଜିନିଷପତ୍ର ଥିଲା ବିକ୍ରି ହେବାଟା କରିଲୁ, ଆଉ ଏବେ ନାହିଁ କିଛି। ମେଡ଼ିକାଲ ନେଇ ଟ୍ରିଟମେଣ୍ଟ କରିପାରୁନୁ, ସେ ତ କାମ କରିକି ଚଳାଉଥିଲେ, ସିଏ ପଡ଼ିଲା ଦିନ ଆମକୁ ଅସୁବିଧା। ସେ ନିଜେ ଟ୍ରିଟମେଣ୍ଟ ହେଇପାରୁନାହାନ୍ତି କି ଆମର ଘରର କିଛି ହେଇପାରୁନି, ଖର୍ଚ୍ଚବାର୍ଚ୍ଚ ଅସୁବିଧା, ପଇସାପତ୍ର ସ୍କୁଲ ଟ୍ୟୁସନ୍ ଯାଇପାରୁନି ବନ୍ଦ ସବୁ। ସରକାରକୁ ଅନୁମତି କରୁଛି ବାପା ଦେହ ଭଲ ପାଇଁ ଏଠି ପଇସା ଦିଅନ୍ତୁ, ପଇସା ଦେଲେ ବାପାଙ୍କ ଦେହ ଟିକେ ଜଲ୍ଦି ପଇସା ଦେଲେ ସେ ସାହାଯ୍ୟ କଲେ ଆମକୁ ବାପାଙ୍କ ଦେହ ଭଲ ହେବ, ମେଡ଼ିକାଲ ନେବୁ, ମୁଁ ପାଠ ପଢ଼ିପାରିବି। କ୍ୟାନ୍ସର ପୀଡ଼ିତ ଅଭୟ କୁମାର ଜେନା ବହୁତ ଗରିବ ପିଲା, ଏବେ ସୁଦ୍ଧା ତାକୁ ସରକାର ସହଯୋଗ କିଛି ମିଳେ ନାହିଁ। ଆମେ ମଧ୍ୟ ବହୁତ ଚେଷ୍ଟା କରୁଛୁ, ଅନ୍ୟାନ୍ୟ ବନ୍ଧୁମାନେ ମଧ୍ୟ ତା ପାଇଁ ଚେଷ୍ଟା କରୁଛନ୍ତି ସେ କ୍ୟାନ୍ସର ପାଇଁକି। ସେ ଆଚାର୍ଯ୍ୟ ସରକାରଙ୍କର ଯେଉଁ ଆମର ଅଛି ଆଚାର୍ଯ୍ୟ ହରିହର କେନ୍ଦ୍ର କର୍କଟ ରୋଗର, ସେ ସେଠି ଚିକିତ୍ସିତ ହେଉଛି। ଏବେ ଆମେ ଆଶା କରୁଛୁ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡ ହେଉ କିମ୍ବା ପ୍ରଧାନମନ୍ତ୍ରୀଙ୍କ ରିଲିଫ ଫଣ୍ଡ ହେଉ, ଯେଉଁ କ୍ୟାନ୍ସର ପାଇଁ ବ୍ୟବସ୍ଥା ଅଛି ତାକୁ ମିଳିଲେ ବହୁତ ଭଲ ହୁଅନ୍ତା। ଯଦି କେହି ସହୃଦୟ ବ୍ୟକ୍ତି, ଅନୁଷ୍ଠାନ କିମ୍ବା ସରକାର ଅଭୟଙ୍କ ଦୁର୍ଦିନ ସମୟରେ ସହଯୋଗର ହାତ ବଢ଼ାନ୍ତେ ତେବେ ଅଭୟ ନିଶ୍ଚୟ ସୁସ୍ଥ ହୋଇପାରନ୍ତେ। ଅଭୟଙ୍କୁ ସହଯୋଗ କରିବାକୁ ଚାହୁଁଥିଲେ ନାମ ଅଭୟ କୁମାର ଜେନା, ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, ବ୍ରାଞ୍ଚ ଅଡ଼ସପୁର, ଆକାଉଣ୍ଟ ନମ୍ବର 3172200915, IFC କୋଡ୍ SBIN00135-76 ଯୋଗାଯୋଗ କରନ୍ତୁ। କଟକ ନିଆଳିରୁ ଦେବବ୍ରତ ରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।